ବୁମରାଙ୍କୁ ଟକ୍କର ଦେବେ ସନ୍ଦୀପ ଶର୍ମା। ଉଭୟଙ୍କ ରେକର୍ଡ ବି ସମାନ। ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍ 2022। ଆଇପିଏଲ୍ରେ ସମସ୍ତଙ୍କ ନଜର ଯଶପ୍ରୀତ ବୁମରାଙ୍କ ଉପରେ ରହିବ, କାରଣ ସେ ବିଶ୍ୱର ଏକ ନମ୍ବର ବୋଲର। ଏବେ ସେ ନିଜକୁ ଦଳରେ ଏକ ଅଭିନ୍ନ ଅଙ୍ଗ ଭାବେ ପ୍ରମାଣିତ କରିଛନ୍ତି। ଏବେ ପଞ୍ଜାବ କିଙ୍ଗସ୍ ବୁମରାଙ୍କୁ ଟକ୍କର ଦେଲା ଭଳି ଜଣେ ବୋଲରଙ୍କୁ କିଣିଛି। ପଞ୍ଜାବ କିଙ୍ଗସ୍ର ବୋଲର ସନ୍ଦୀପ ଶର୍ମା ଉପରେ ଏବେ ସମସ୍ତ ନଜର। ସେ 2013ରେ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ତେବେ ସନ୍ଦୀପଙ୍କ ପ୍ରଦର୍ଶନ ସେତେ ଲାଇମ୍ ଲାଇଟ୍କୁ ଆସିନାହିଁ। ବୁମରା ଡେଥ୍ ଓଭରରେ ଭଲ ବୋଲିଂ କରୁଥିବା ବେଳେ ସନ୍ଦୀପ ପାୱାର ପ୍ଲେରେ ଭଲ ବୋଲିଂ କରିଥାନ୍ତି। ଉଭୟଙ୍କ ରେକର୍ଡ ମଧ୍ୟ ସମାନ। ଆଇପିଏଲ୍ରେ ବୁମରା 106 ଓ ସନ୍ଦୀପ 96ଟି ମ୍ୟାଚ୍ ଖେଳିଛନ୍ତି। ବୁମରା 130 ୱିକେଟ୍ ନେଇଥିବା ବେଳେ ସନ୍ଦୀପଙ୍କ ଖାତାରେ ଅଛି 112 ୱିକେଟ୍। ବୁମରାଙ୍କ ଆଭରେଜ 23.4 ଥିବା ବେଳେ ସନ୍ଦୀପଙ୍କ ଆଭରେଜ ରହିଛି 25.43। ସେହିପରି ସନ୍ଦୀପଙ୍କ ଷ୍ଟ୍ରାଇକ୍ ରେଟ୍ 19.6 ଥିବା ବେଳେ ବୁମରାଙ୍କ ଆଭରେଜ ରହିଛି 18.6। ବୁମରାଙ୍କ ଇକୋନୋମି 7.42 ଥିବା ବେଳେ ସନ୍ଦୀପଙ୍କ ରହିଛି 7.77। ଉଭୟ ଖେଳାଳି ଦୁଇଥର ଲେଖାଏଁ ଚାରିରୁ ଅଧିକ ୱିକେଟ୍ ନେଇଛନ୍ତି। ଏହିସବୁ ରେକର୍ଡ ଦେଖି କ୍ରିକେଟ ସମୀକ୍ଷକ ସନ୍ଦୀପଙ୍କୁ ବୁମରାଙ୍କୁ ଟକ୍କର ଦେଇପାରୁଥିବା ବୋଲର କହିଛନ୍ତି।